ପନିପରିବା ଚାଷରେ ମଧ୍ୟ ବହୁତ ଆଗକୁ ଯାଇଛି। ମୁଁ ଲେମ୍ବୁ ଚାଷରେ ଆପଣ ଦେଖିବେ ଲେମ୍ବୁରେ ଉତ୍ପାଦନ ଓଡ଼ିଶା ବର୍ତ୍ତମାନ ଭାରତ ବର୍ଷରେ ପ୍ରଥମ। ଲେମ୍ବୁ ଚାଷ ଉପରେ ଏହା ହେଉଛି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବିଧାନସଭାରେ ଉତ୍ତର। ଲେମ୍ବୁ ଚାଷରେ ଓଡ଼ିଶା ନମ୍ବର ୱାନ୍, କିନ୍ତୁ ବାସ୍ତବତା କିଛି ଅଲଗା। ମିଛ ଲେମ୍ବୁ ଚାଷ, ଯାଜପୁରରେ ଲେମ୍ବୁ ଚାଷୀ 26, ଗଛ 8048, ହେଲେ ଉତ୍ପାଦନ ଶୂନ। ଲେମ୍ବୁ ଚାଷ ପାଇଁ ଆଗ୍ରହ ରଖୁଥିବା ଚାଷୀଙ୍କୁ ଉଦ୍ୟାନ ବିଭାଗ ନା ପ୍ରୋତ୍ସାହନ ଦେଉଛି ନା ଚାଷୀ ଭାବେ ଗ୍ରହଣ କରୁଛି। ପ୍ରକୃତ ଚାଷୀଙ୍କୁ ଲେମ୍ବୁ ଚାଷ ପାଇଁ ପ୍ରୋତ୍ସାହନ ମିଳୁନି। ଆଜ୍ଞା ଦେଖନ୍ତୁ, ଉଦ୍ୟାନ କୃଷି ବିଭାଗ ଯେଉଁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ କଥା। ଅଣଚାଷୀମାନଙ୍କୁ ସବସିଡ଼ି ପଇସା, ଅଣଚାଷୀମାନଙ୍କୁ ଚାରା, ଅଣଚାଷୀମାନଙ୍କୁ ପେଷ୍ଟିସାଇଡ଼ ସାର ଔଷଧ ଦେଇ ସେମାନେ ଚାଷୀ କୂଳକୁ ମାରିଦେବା ପାଇଁ ଯୋଜନା କରିଛନ୍ତି। ଯେଉଁମାନେ ପ୍ରକୃତ ଚାଷୀ, ଯାଜପୁର ଜିଲ୍ଲାରେ 10ଟି ବ୍ଲକରେ ଯେଉଁମାନେ ଚାଷୀ, ଉଦ୍ୟାନ କୃଷି ବିଭାଗ କେବେ ତାଙ୍କ ପାଖରେ ପହଞ୍ଚିନି ଏବଂ ତାଙ୍କ ପାଖରେ ସହଯୋଗରେ ହାତ ବଢ଼େଇନି ଏବଂ ତାଙ୍କୁ ବିଭିନ୍ନ ସମୟରେ ଯେଉଁ ଗଛ ଲଗାଇବା ପାଇଁ ଚାରା ଦେବା, ବାଡ଼ ବାନ୍ଧିବା ପାଇଁ ପଇସା ଦେବା, ତାଙ୍କୁ ବିଭିନ୍ନ ସମୟରେ ତାଙ୍କର ସାର ଔଷଧ ଦେବା, କୌଣସି ସମୟରେ ଉଦ୍ୟାନ କୃଷି ବିଭାଗ ଏ କଥାକୁ କହିନି, କୌଣସି ଗାଁକୁ ଯାଏନି, ପ୍ରକୃତ ଚାଷୀମାନଙ୍କୁ ସେ ଚିହ୍ନଟ କରେନି। ତଥ୍ୟ କହୁଛି ଯାଜପୁର ଜିଲ୍ଲାରେ ଚାଷୀଙ୍କୁ ମିଳିଥିବା ଲେମ୍ବୁ ଚାରା ଫଳିବାକୁ ଆହୁରି 2-3 ବର୍ଷ ସମୟ ଲାଗିବ। ଉଦ୍ୟାନ ବିଭାଗର କାମ ହେଲା ବାଡ଼ ଘେରାଇ ଚାରାକୁ ଜଗିବା, ହେଲେ ବର୍ତ୍ତମାନର ସ୍ଥିତି ହେଉଛି ଚାଷୀଙ୍କୁ ମିଳିଥିବା ଲେମ୍ବୁ ଗଛ ହିଁ ସେଠାରେ ନାହିଁ। ଉଦ୍ୟାନ ବିଭାଗ କାଗଜ କଲମରେ ଚାଷ କରିଥିବା ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିବା ଜଣେ ଚାଷୀ। ତଥ୍ୟ କହୁଛି ଗୋଟିଏ ପରିବାରରେ ବାପାଙ୍କ ନାଁରେ ଲେମ୍ବୁ ଗଛ ଯାଇଥିବା ବେଳେ ପୁଅ ନାଁରେ ମଧ୍ୟ ଯାଇଛି, ହେଲେ ଯେଉଁ ଚାଷୀ ବାରମ୍ବାର ଉଦ୍ୟାନ ବିଭାଗକୁ ଯାଇଛନ୍ତି ସେମାନଙ୍କୁ ଫେରାଇ ଦିଆଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ଦିଆଯାଇଛି ଲେମ୍ବୁ ଚାଷ ପାଇଁ, ସେ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଏଥିପାଇଁ ମୁଁ ଟାଟିଆଇ ମାଗିଲି କି ଯାଜପୁର ଜିଲ୍ଲାରେ କେତେ ଲେମ୍ବୁ ଚାଷ ହୋଇଛି ତାହା ମୁଁ ଜାଣିବାକୁ ଚାହିଁଲି। ଜାଣିବାକୁ ଚାହିଁଲି କି 26 ଜଣ ଲେମ୍ବୁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ 26 ଜଣ ଭିତରୁ ମୋ ପଞ୍ଚାୟତ, ମୋ ବ୍ଲକରେ 4 ଜଣ ଲେମ୍ବୁ ଚାଷୀ ଅଛନ୍ତି। ତା'ର ବି ମୁଁ ବାୟୋଡାଟା ନେଲି, ସେ କେବଳ ଖାତା କଲମରେ ଲେମ୍ବୁ ଚାଷ, ପ୍ରକୃତରେ ଚାଷର ଚ ଅକ୍ଷର ବି ନାହିଁ। ଫଲ୍ସ ବିଲ୍ରେ ଲେମ୍ବୁ ଚାଷ ହୋଇଛି, ଖାତା କଲମରେ ଲେମ୍ବୁ ଚାଷ ହୋଇଛି, ଅଫିସରମାନଙ୍କର ପକେଟ୍ରେ, ଆଉ ଯେଉଁମାନେ କିଛି ଦଲାଲ କରୁଛନ୍ତି ଅଫିସରଙ୍କର ତାଙ୍କ ସହିତ। ଉତ୍ପାଦନମାନେ ପୂର୍ବରୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଲେମ୍ବୁ ଚାଷ କରିଥିଲେ ଚାଷୀମାନେ ଯେଉଁ କରିଛନ୍ତି ନର୍ମାଲି, ତାଙ୍କ ସମୟରେ କିଛି ଉତ୍ପାଦନ ହେଲାଣି। କିନ୍ତୁ ଗତ ବର୍ଷ ଯେଉଁଟା ଆମେ ଦେଇଥିଲୁ 26 ଜଣ ଚାଷୀଙ୍କୁ, ତା'ର ଉତ୍ପାଦନ 3 ବର୍ଷ ପରେ ଆସିବ, ତେଣୁ ଏବେ ତା'ର ଉତ୍ପାଦନ କିଛି ନାହିଁ। ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି ମାଗିଥିବା ତଥ୍ୟ ଉପରେ ନଜର ପକାନ୍ତୁ। ମଗାଯାଇଥିଲା ଲେମ୍ବୁ ଚାଷରେ ଓଡ଼ିଶା କେମିତି 1 ନମ୍ବର ହେଲା, କାହା ଆଧାରରେ 1 ନମ୍ବର ହେଲା, ଏହାର ଜବାବରେ ରାଜ୍ୟ ସରକାରଙ୍କ ତଥ୍ୟ ହେଲା 8-10ଟି ଜିଲ୍ଲାରେ ଚାଷ ହୋଇଛି, କିନ୍ତୁ ଲେମ୍ବୁ ଓଡ଼ିଶା ବାହାରକୁ ଯାଇନି। ବଡ଼ ପ୍ରଶ୍ନ, ଉତ୍ପାଦନ ହୋଇଥିବା ଲେମ୍ବୁ ଗଲା କୁଆଡ଼େ? ମୋ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏପର୍ଯ୍ୟନ୍ତ ତଥ୍ୟ ମିଳିନି, ଆମର ଭୁବନେଶ୍ୱରରୁ ମିଳିଛି, ଗୋଟିଏ ଡାଇରେକ୍ଟର ଅଫିସରୁ ମିଳିଛି, ଯେଉଁଠି ଲେମ୍ବୁ ଗଛ ଦିଆଯାଇଛି, ଗଛ ଫଳିନି। ଏବଂ ଫୁଲବାଣୀ ପଟରୁ ବାରିପଦା ପଟରୁ ଯେଉଁ ତଥ୍ୟ ଆସିଛି, ଲେମ୍ବୁ ଚାଷୀ ଟୋଟାଲି ନାହାନ୍ତି, କେବଳ ଫୁଲବାଣୀରେ ଗୋଟେ ବ୍ଲକ୍ ଦେଇଛନ୍ତି, ବାଲିଗୁଡ଼ା ବ୍ଲକ୍ରେ, ସେଇ ବ୍ଲକ୍ରେ ଲେମ୍ବୁ ଚାଷୀ ଦେଖେଇଛନ୍ତି, 6900 କେତେ ଜଣ ଲେମ୍ବୁ ଚାଷୀ ଦେଖେଇଛନ୍ତି। ତେଣୁ ଇଏ ଟୋଟାଲ ମିଛ କହିକିରି ଗୋଟେ ପ୍ରତ୍ୟେକ ନମ୍ବର ୱାନ୍ ଗୋଟେ ହେବାର, ମିଡ଼ିଆରେ ବାହାବା ନେବାର ଗୋଟେ ମାନସିକତା ରହିଯାଇଛି ରାଜ୍ୟ ସରକାରଙ୍କର। ଆଉ ବିଶେଷ କରି ଯେହେତୁ ମନ୍ତ୍ରିମଣ୍ଡଳ ଆଗକୁ ହେବାକୁ ଯାଉଛି, କାଳେ ଡକ୍ଟର ଅରୁଣ ସାହୁଙ୍କର କୃଷି ବିଭାଗରୁ କଟିଯିବ, ତେଣୁ ଗୋଟେ ନିଜ ବିଭାଗକୁ ଗୋଟେ ବଡ଼ ଦେଖିବା ଲାଗି ମାନିପୁଲେସନ୍ କରି ତଥ୍ୟ ଗୋଟେ ମାନେ କହିଦେଇଛନ୍ତି, ତାର ତଥ୍ୟ ସତ୍ୟ ତଥ୍ୟ ତ ନାହିଁ, ସତ୍ୟ ସତ କେଉଁଠି ଆସିବ? ସେପଟେ ରାଜ୍ୟ ସରକାରଙ୍କ ଲେମ୍ବୁ ବାହାସ୍ଫୋଟ ଉପରେ ବର୍ଷିଛନ୍ତି ବିରୋଧୀ। କୌଣସି ତଥ୍ୟ ଆଧାରରେ କୃଷିମନ୍ତ୍ରୀ ଇଏ ମନ୍ତବ୍ୟ ଦେଇନଥିଲେ। ସବୁଥିରେ ନମ୍ବର ୱାନ୍ ଆମର ହିରୋ ମୁଖ୍ୟମନ୍ତ୍ରୀ, ଆମେ ସ୍ୱଚ୍ଛ ଶାସନ କରୁଛୁ ଏ କଥା ଯେହେତୁ କହୁଛନ୍ତି, ତେଣୁ ମଝିରେ ମଝିରେ କୁଆଡ଼ୁ କୁଆଡ଼ୁ ଗୋଟେ ଗୋଟେ ଭୁଲ ରେକର୍ଡ଼ ସୃଷ୍ଟି କଲା ଭଳି କଥା କହିବା ତାଙ୍କ ଆବଶ୍ୟକତା ପଡ଼ୁଛି। ଲେମ୍ବୁ ଯେତେବେଳେ 10 ଟଙ୍କା ହେଲା, ଲୋକ ପଚାରିଲେ ଲେମ୍ବୁରେ ତମେ 1 ନମ୍ବର 10 ଟଙ୍କା କାହିଁକି ହେଲା, ଆଚ୍ଛା ତଥ୍ୟ କ'ଣ ଅଛି? ଲୋକଙ୍କ ସନ୍ଦେହ ହେଲା, ପଚାରିଲା ବେଳକୁ ଜାଣେ ତଥ୍ୟ କିଛି ନାହିଁ। ଅର୍ଥ ମଝିରେ ମଝିରେ ଭୂଆଁ ବୁଲାଇବା ପାଇଁ ଏମାନେ ଏମିତି ଗୋଟେ ମୁଛ ମନ୍ତବ୍ୟ ଦେଉଛନ୍ତି ଏବଂ ସେଥିରେ ଚାଲିଛନ୍ତି, ଯାହା ପଚାରିଲେ କୁହନ୍ତି ମୁଁ ଭୋଟ୍ ପାଉଛୁ। ଏ ରାଜ୍ୟରେ କିଛି ହେଇନି, ବିଶେଷ କିଛି ବିକାଶ ହେଇନି, କେବଳ ଧାନ ଗଣ୍ଡାକ, ଆମର ଆଉ କିଛି ନାହିଁ ବାଟ। ଧାନ ଚାଷ କରିବୁ ନିଜ ପେଟ ପାଇଁ, ଖାଇବା ପାଇଁ ବୋଲି ଧାନ ଗଣ୍ଡେ, ଗହମ ଗଈ ଗଣ୍ଡେ, ଆମର ମାଣ୍ଡିଆ, ଏ ପନିପରିବା କିଛି ହେଉଛି, ଯଦି ନିଜେ ନ କରନ୍ତୁ ନିଜେ ଖାଇବାକୁ ପାଆନ୍ତୁନି ଓଡ଼ିଶାବାସୀ। କୃଷିପତି ଯାହା କହୁଛନ୍ତି ସବୁ ତ ତାଙ୍କର ଆୱାର୍ଡ଼ ସେ ପାଇ ଆସିଲେଣି ତାଙ୍କ ଜୀବନରେ ବହୁବାର।
ଗୋଟିଏ ପଟେ ଗୃହରେ ରାଜ୍ୟ ସରକାର ଲେମ୍ବୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର ବୋଲି କହୁଥିବା ବେଳେ ସାରା ଓଡ଼ିଶାରେ ଗ୍ରାଉଣ୍ଡରେ ସ୍ଥିତି ଅଲଗା। କେବଳ ଯାଜପୁର ନୁହେଁ, ଓଡ଼ିଶା ସାରା କେମିତି ହୋଇଛି ଲେମ୍ବୁ ଚାଷ, ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ସହ କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।